ପ୍ରତିରୋଧର ପଙ୍କ୍ତି ସଂଯୋଗ ଓ ସମାନ୍ତରାଳ ସଂଯୋଗର ତୁଳନା। ତୁମେ ଦେଖିଛ ଯେ ପଙ୍କ୍ତି ସଂଯୋଗ କ୍ଷେତ୍ରରେ ପରିପଥର ପ୍ରତି ଅଂଶରେ ଏକା ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେଣୁ ଗୋଟିଏ ବିଦ୍ୟୁତ ବଲ୍ବ ଓ ହିଟରକୁ ପଙ୍କ୍ତିରେ ସଂଯୋଗ କରନ୍ତି ନାହିଁ, କାରଣ ଏ ଦୁଇଟି ଉପକରଣକୁ ନିରାପଦରେ ଚାଲୁ ରଖିବା ପାଇଁ ଭିନ୍ନ ଭିନ୍ନ ପରିମାଣର ବିଦ୍ୟୁତ ସ୍ରୋତ ଦରକାର ହୁଏ। ଏହା ତୁମେ ଉଦାହରଣରେ ଦେଖିଛ। ପଙ୍କ୍ତି ସଂଯୋଗର ଆଉ ଗୋଟିଏ ଅସୁବିଧା ହେଉଛି, ଯଦି ସଂଯୋଗର ଗୋଟିଏ ଉପକରଣ ଅଚଳ ହୋଇଯାଏ ତାହେଲେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯାଏ ଓ ଅନ୍ୟ କୌଣସି ଉପକରଣ କାର୍ଯ୍ୟ କରେ ନାହିଁ। ଅନ୍ୟପକ୍ଷରେ ଏଭଳି ଉପକରଣଗୁଡ଼ିକୁ ସମାନ୍ତରାଳ ଭାବେ ସଂଯୁକ୍ତ କରାଯାଇପାରେ, କାରଣ ପରିପଥର ସମୁଦାୟ ବିଦ୍ୟୁତ ସ୍ରୋତ ବିଭିନ୍ନ ଉପକରଣର ଆବଶ୍ୟକତା ଅନୁସାରେ ବିଭାଜିତ ହୋଇଥାଏ। ଆହୁରି ମଧ୍ୟ ସମାନ୍ତରାଳ ସଂଯୋଗ କ୍ଷେତ୍ରରେ ଗୋଟିଏ ଉପକରଣ ବିଗିଡ଼ି ଗଲେ ମଧ୍ୟ ଅନ୍ୟ ଉପକରଣଗୁଡ଼ିକ ଠିକ୍ଠାକ୍ କାର୍ଯ୍ୟ କରିବ। ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତୁମେ ଜାଣିଛ ଯେ ପରିପଥରେ ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ଆବଶ୍ୟକ ଶକ୍ତି ସେଥିରେ ସଂଯୁକ୍ତ ସେଲ୍ ବା ବ୍ୟାଟେରୀରୁ ଆସିଥାଏ। ଏହି ଶକ୍ତିର କିଛି ଅଂଶ ପଙ୍ଖା ବୁଲାଇବା ଭଳି ଦରକାରୀ କାମରେ ବିନିଯୋଗ ହୁଏ ଓ ଅନ୍ୟ ଅଂଶ ତାପଶକ୍ତିକୁ ପରିବର୍ତ୍ତିତ ହୋଇ ଉପକରଣକୁ ଗରମ କରାଏ। ବିଦ୍ୟୁତ ପଙ୍ଖାଟିଏ କିଛି ସମୟ ବୁଲିବା ପରେ ଗରମ ହୋଇଯାଉଥିବା ତୁମେ ଅନୁଭବ କରିଥିବ। ବିଦ୍ୟୁତ ପଙ୍ଖାରେ ପ୍ରତିରୋଧ ସାଙ୍ଗକୁ ଅନ୍ୟାନ୍ୟ ଉପାଂଶ ମଧ୍ୟ ରହିଥାଏ। ଯଦି ଗୋଟିଏ ପରିପଥରେ ବ୍ୟାଟେରୀ ସହ କେବଳ ପ୍ରତିରୋଧ ରହିଥାଏ ତାହେଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରାଏ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହନ୍ତି। ହିଟର, ବୈଦ୍ୟୁତିକ ଇସ୍ତ୍ରୀ ପ୍ରଭୃତିରେ ଏହି ତାପନ କ୍ଷମତା ବ୍ୟବହାର କରାଯାଏ। ଆସ ଏବେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ ଅଧିକ ଜାଣିବା। ଚିତ୍ର ଦେଖ। ପ୍ରତିରୋଧ ଆର୍ ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଉଛି ଭି ଏବଂ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି ଆଇ। ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ଭିତରେ ପ୍ରବାହିତ ହେଉଛି। ତୁମେ ଜାଣିଛ ଯେ ଏଥିପାଇଁ ସେଲ୍କୁ ଟି ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରିବାକୁ ପଡ଼େ ବା ଯେଉଁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ତାହା ହେଉଛି ଡବ୍ଲ୍ୟୁ ଇଜ୍ ଇକ୍ୱାଲ୍ ଟୁ ଭି କ୍ୟୁ। ତେଣୁ ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର ପି ଇଜ୍ ଇକ୍ୱାଲ୍ ଟୁ ଭି କ୍ୟୁ ବାଇ ଟି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ଇଣ୍ଟୁ କ୍ୟୁ ବାଇ ଟି ଇଜ୍ ଇକ୍ୱାଲ୍ ଟୁ ଆଇ। ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ହେଉଛି ପି ଟି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ଟି। ଏହି ଶକ୍ତି ପ୍ରତିରୋଧରେ ତାପଶକ୍ତିକୁ ରୂପାନ୍ତରିତ ହୁଏ। ଅତଏବ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପର ପରିମାଣ ଏଚ୍ ଇଜ୍ ଇକ୍ୱାଲ୍ ଟୁ ଭି ଆଇ ଟି। ଏଥିରେ ଓମ୍ଙ୍କ ସୂତ୍ର ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଆର୍ ପ୍ରତିସ୍ଥାପନ କଲେ ଏଚ୍ ଇଜ୍ ଇକ୍ୱାଲ୍ ଟୁ ଆଇ ସ୍କ୍ୱାର୍ ଆର୍ ଟି। ଏହାକୁ ଜୁଲ୍ଙ୍କ ତାପନ ନିୟମ କହନ୍ତି। ସମୀକରଣ ଅନୁସାରେ ଉତ୍ପନ୍ନ ତାପ ଏଚ୍ ଆଇ ସ୍କ୍ୱାର୍ ସହ ସମାନୁପାତି ଯଦି ଆର୍ ଓ ଟି ସ୍ଥିରାଙ୍କ ହୁଏ, ଆର୍ ସହ ସମାନୁପାତି ଯଦି ଆଇ ଓ ଟି ସ୍ଥିରାଙ୍କ ହୁଏ, ଟି ସହ ସମାନୁପାତି ଯଦି ଆଇ ଓ ଆର୍ ସ୍ଥିରାଙ୍କ ହୁଏ। ତାପର ଏସ୍ଆଇ ଏକକ ଶକ୍ତି ବା କାର୍ଯ୍ୟର ଏସ୍ଆଇ ଏକକ ସହ ସମାନ, ଏହା ହେଉଛି ଜୁଲ୍ ବା ଜେ। ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାରିକ ଉପଯୋଗ। ତୁମେ ଜାଣିଛ ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ତାପ ଉତ୍ପନ୍ନ ହୁଏ। ଅନେକ ସମୟରେ ଏ ପ୍ରକାର ତାପନ ଅଦରକାରୀ ଓ ବିଦ୍ୟୁତ ଶକ୍ତିର ଅପଚୟ ମନେ ହୁଏ। ବିଦ୍ୟୁତ ପରିପଥରେ ଏହି ତାପନ ବିଦ୍ୟୁତ ଉପକରଣର ତାପମାତ୍ରା ବଢ଼ାଇ ତାର ଗୁଣ ପରିବର୍ତ୍ତନ ମଧ୍ୟ କରିପାରେ। ଏହା ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତାର କ୍ଷତିକାରକ ଦିଗ। ଏହାର ଉପକାରିତା ମଧ୍ୟ ଅଛି। ବହୁଳ ଭାବେ ବ୍ୟବହାର କରାଯାଉଥିବା ବିଦ୍ୟୁତ ଇସ୍ତ୍ରୀ, ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଚୁଲା, ବିଦ୍ୟୁତ କେଟ୍ଲି ଓ ବିଦ୍ୟୁତ ହିଟର ପ୍ରଭୃତି ଗୃହ ସାମଗ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତାର ବ୍ୟବହାର କରି କାର୍ଯ୍ୟ କରେ। ବଲ୍ବର ସୂତ୍ରଟି ଅତି ଉଚ୍ଚ ତାପମାତ୍ରା ସହିପାରୁଥିବା ଶକ୍ତ ଧାତୁରୁ ତିଆରି ହୁଏ। ଟଙ୍ଗଷ୍ଟନ୍ ନାମକ ଏକ ଧାତୁରୁ ବଲ୍ବର ସୂତ୍ର ପ୍ରାୟତଃ ତିଆରି ହୋଇଥାଏ। ଏହାର ଗଣନାଙ୍କ ହେଉଛି 3380 ଡିଗ୍ରୀ ସେଲସିୟସ। ବଲ୍ବ ଭିତରେ ରାସାୟନିକ ଭାବେ ନିଷ୍କ୍ରିୟ
जगखार जान ओ आर्गन ग्यास भर्ती करा जाए ता भीतर सूत्रटी को रखा जाए थाए। एहा सूत्रर आयुष बढ़ाए। सूत्र रे प्रवाहित होउथवा विद्युत स्रोतर बेसी अंश ताप सृष्टि करथवा बेले अल्प अंश आलोक सृष्टि करे। विद्युत तापनर अन्य एक प्रयोग फ्यूज रूपरे अत्यधिक विद्युत स्रोतर प्रवाहर उपकरण को रक्षा करे। परिपथरे फ्यूज को पंक्ति संजोगरे तार रूपरे लगा जाए। एहा उपयुक्त गणनांक विशिष्ट धातु बा धातु गुड़िकर मिश्र रूपरु तयारी हुए। एही धातु गुड़िक भीतर रहिछि एल्युमिनियम तंबा लौह दस्ता प्रभृति। गोटे निर्दिष्ट परिमाणरु अधिक विद्युत स्रोत फ्यूज तार दे प्रवाहित हेले फ्यूजटी उत्तप्त होई तरली जाए एवं परिपथटी विच्छिन्न होई उपकरण रक्षा पाई जाए। पोर्सलिन भली वस्तुरु निर्मित दुईटी धातव प्रांतयुक्त खोल भीतर फ्यूज तारकु रखा जाए थाए। घरोई क्षेत्र रे 1A 2A 3A 5A 10A प्रभृति विभिन्न मानर फ्यूज व्यवहार करा जाए थाए। उदाहरण स्वरूप गोटे 1 किलोवाट विद्युत इस्त्री 220 वोल्ट विभवांतर रे कार्य करिबा पई बा 4.54A विद्युत प्रवाह आवश्यक करे। तेणु एही इस्त्री सह 5A फ्यूज टीए संयुक्त हेबा दरकार। विद्युत पावर तुम्हें जानिछ जे जेउ हाररे कार्य करा जाए बा जेउ हाररे शक्ति व्यय करा जाए ताकु पावर कहंती। सेही भली जेउ हाररे विद्युत शक्ति परिपथरे खर्च हुए ताकु विद्युत पावर पी कहा जाए। समीकरण अनुसार पी इज इक्वल टू वी आई। ओम को नियम व्यवहार कले पी इज इक्वल टू आई स्क्वायर आर इज इक्वल टू वी स्क्वायर स्लैश आर। विद्युत पावर एसआई एकक हेउछि वाट बा डब्ल्यू। विभवांतर 1V ओ विद्युत प्रभाव 1A हेले पावर हेबो 1W अर्थात 1W इज इक्वल टू 1 वोल्ट इनटू 1 एम्पियर इज इक्वल टू 1VA। साधारण व्यवहार पई वाट एकक अति सान होइथुबारु एहा थारु आउ एक बड़ एकक अर्थात 1 किलोवाट बा 1KW व्यवहार करा जाए। 1 किलोवाट इज इक्वल टू 1000 वाट। विद्युत पावर संज्ञा अनुसार खर्च होता विद्युत शक्ति इज इक्वल टू पावर इंटु समय। एथुरु विद्युत शक्ति एकक हेबो वाट घंटा। एक वाट पावर एक घंटा व्यवहार कले एक वाट घंटा शक्ति खर्च हुए। आमे घरे व्यवहार करुवा विद्युत शक्ति को किलोवाट घंटा एकक मपा जाए। एक किलोवाट घंटा विद्युत शक्ति को एक यूनिट विद्युत शक्ति बोली कहा जाए। 1WH is equal to 1W into 1H is equal to 1W into 60 into 60S is equal to 3600WS is equal to 3600J. 1KWH is equal to 1000 into 1WH is equal to 3.6 into 10 power to 6. WS is equal to 3.6 into 10 power to 6J.